ହ୍ୟାଲୋ ପିଲାମାନେ, ସଂଖ୍ୟା ପଦ୍ଧତି ଅର୍ଥାତ୍ ନମ୍ବର ସିଷ୍ଟମର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବାସ୍ତବ ସଂଖ୍ୟାଗୁଡ଼ିକରେ ସଂକ୍ରିୟାଗୁଡ଼ିକର ପ୍ରୟୋଗ କରି କିଛି ପ୍ରଶ୍ନକୁ ସମାଧାନ କରିବା। ଚାଲ ଆରମ୍ଭ କରିବା ପ୍ରଥମ ପ୍ରଶ୍ନରୁ। ଦିଆଯାଇଥିବା ସଂଖ୍ୟାଗୁଡ଼ିକ ମଧ୍ୟରୁ ପରିମେୟ ଏବଂ ଅପରିମେୟ ସଂଖ୍ୟାଗୁଡ଼ିକୁ ଚିହ୍ନଟ କର। ପିଲାମାନେ, ପ୍ରଥମ ସଂଖ୍ୟାରେ √11, ଏହା ଏକ ଅପରିମେୟ ସଂଖ୍ୟା ଅଟେ। ଏହାର ଦଶମିକ ପ୍ରକାଶ ଅସୀମ ଅନାବର୍ତ୍ତୀ ଅଟେ। ସେଥିରେ 7 ଯୋଗ କରିବା ଦ୍ୱାରା ମଧ୍ୟ ତାହାର ଦଶମିକ ପ୍ରକାଶ ଅସୀମ ଅନାବର୍ତ୍ତୀ ହେବ। ଏଥିପାଇଁ ଏହା ଏକ ଅପରିମେୟ ସଂଖ୍ୟା ଅଟେ। ଦ୍ୱିତୀୟ ସଂଖ୍ୟା ହେଲା ପାଇ ବିଭକ୍ତ 3। ଆମେ ଜାଣିଛେ ଯେ ପାଇ ଏକ ଅପରିମେୟ ସଂଖ୍ୟା ଅଟେ ଏବଂ ଏହାର ଦଶମିକ ପ୍ରକାଶ ଅସୀମ ଅନାବର୍ତ୍ତୀ ଅଟେ। 3 ଦ୍ୱାରା ଭାଗ କରିବା ଦ୍ୱାରା ମଧ୍ୟ ଏହା ଅସୀମ ଅନାବର୍ତ୍ତୀ ହେବ, ଅର୍ଥାତ୍ ଏହା ମଧ୍ୟ ଏକ ଅପରିମେୟ ସଂଖ୍ୟା ଅଟେ। ତୃତୀୟ ସଂଖ୍ୟାରେ √3, ଏହା ଅପରିମେୟ ସଂଖ୍ୟା ଅଟେ। କିନ୍ତୁ ଏଠାରେ ଲବ ଏବଂ ହର ଉଭୟରେ √3 ଅଛି, ଯାହା ପରସ୍ପରଠାରୁ କଟିଯିବେ। ତେବେ ଆମକୁ 11 ବିଭକ୍ତ 2 ମିଳିବ। ଏହା ଏକ ପରିମେୟ ସଂଖ୍ୟା ଅଟେ। ବର୍ତ୍ତମାନ ଶେଷ ସଂଖ୍ୟା ନେବା। ଏଠାରେ 2 √5 ମଧ୍ୟରୁ √5 ବିୟୋଗ କରିବା ଦ୍ୱାରା ଆମକୁ √5 ପ୍ରାପ୍ତ ହେଲା ଏବଂ ଏହା ଏକ ଅପରିମେୟ ସଂଖ୍ୟା ଅଟେ। ପିଲାମାନେ, ଚାଲ ଆଉ ଏକ ପ୍ରଶ୍ନ ସମାଧାନ କରିବା। ଏହି ପରିପ୍ରକାଶକୁ ସରଳ କର। ପିଲାମାନେ, ପ୍ରଥମ ପରିପ୍ରକାଶଟି ଦେଖ। ଏଠାରେ 8 ଯୁକ୍ତ √23 ଗୁଣନ 8 ବିଯୁକ୍ତ √23 ରୂପରେ ଏହା ଦର୍ଶାଯାଇଛି। ଏଠାରେ ଏ ହେଉଛି 8 ଏବଂ ବି ହେଉଛି 23। ତେବେ ଚାଲ ଏହି ଅଭେଦ ଏ ଯୁକ୍ତ ରୁଟ୍ ବି ଗୁଣନ ଏ ବିଯୁକ୍ତ ରୁଟ୍ ବି ସମାନ ଏର ବର୍ଗ ବିଯୁକ୍ତ ବିର ଉପଯୋଗ କରି ଆମେ ଏହାକୁ ସମାଧାନ କରିବା। ସମାଧାନ କରିବା ଦ୍ୱାରା ଉତ୍ତର ପ୍ରାପ୍ତ ହେଲା 41। ପିଲାମାନେ, ବର୍ତ୍ତମାନ ଦ୍ୱିତୀୟ ପରିପ୍ରକାଶକୁ ଦେଖ। ଏଠାରେ ଅଭେଦ ରୁଟ୍ ଏ ଯୁକ୍ତ ରୁଟ୍ ବିର ବର୍ଗ ହିସାବରେ ଦର୍ଶାଯାଇଛି। ଏଠାରେ ଏ ହେଉଛି 2 ଏବଂ ବି ହେଉଛି 3। ଏହି ଅଭେଦ ପ୍ରୟୋଗ କରି ଆମେ ଏହାର ସମାଧାନ ଅତି ସହଜରେ କରିପାରିବା। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପରିପ୍ରକାଶ। 6 ଯୁକ୍ତ √5 ଗୁଣନ 2 ଯୁକ୍ତ √3। ଏହି ପରିପ୍ରକାଶରେ ଆମେ ଅଭେଦ ରୁଟ୍ ଏ ଯୁକ୍ତ ରୁଟ୍ ବି ଗୁଣନ ରୁଟ୍ ସି ଯୁକ୍ତ ରୁଟ୍ ଡି ସମାନ ରୁଟ୍ ଏ ସି ଯୁକ୍ତ ରୁଟ୍ ଏ ଡି ଯୁକ୍ତ ରୁଟ୍ ବି ସି ଯୁକ୍ତ ରୁଟ୍ ବି ଡିର ଉପଯୋଗ କରିବା। ଏହା ବହୁତ ସହଜ ଅଟେ। ତମେମାନେ ଭିଡ଼ିଓକୁ ଅଟକାଇ ଏହାକୁ ନିଜେ ସମାଧାନ କରିବା ପାଇଁ ଚେଷ୍ଟା କର ଏବଂ ଦେଖ ଯେ ତୁମମାନଙ୍କୁ ଏହି ଉତ୍ତର ପ୍ରାପ୍ତ ହେଉଛି କି ନାହିଁ। ବର୍ତ୍ତମାନ ଦେଖିବା ଶେଷ ପରିପ୍ରକାଶ। ଏଠାରେ ଅଭେଦ ରୁଟ୍ ଏ ଯୁକ୍ତ ରୁଟ୍ ବି ଗୁଣନ ରୁଟ୍ ଏ ବିଯୁକ୍ତ ରୁଟ୍ ବି ସମାନ ଏ ବିଯୁକ୍ତ ବି ରୂପରେ ଅଛି। ଏହାକୁ ତୁମେମାନେ ନିଜେ ସମାଧାନ କର। ତେବେ ପିଲାମାନେ, ଆଜିର ଅଧ୍ୟାୟରେ କେବଳ ଏତିକି। ଏହି ଅଧ୍ୟାୟରେ ଆମେ ବାସ୍ତବ ସଂଖ୍ୟାଗୁଡ଼ିକ ଉପରେ ସଂକ୍ରିୟାଗୁଡ଼ିକର ପ୍ରୟୋଗ କରି କିଛି ପ୍ରଶ୍ନକୁ ସମାଧାନ କଲେ। ଭେଟିବା ପରବର୍ତ୍ତୀ ଭିଡ଼ିଓରେ ଏହା ସମ୍ବନ୍ଧୀୟ କିଛି ତଥ୍ୟଗୁଡ଼ିକ ସହିତ। ଧନ୍ୟବାଦ।